हेलो एंड वेलकम टू स्टडी विथ एलिना। आज आम नवम श्रेणी अर्थनीति विभाग प्रथम अध्याय द्वितीय पाठ मुद्रा और ऋण किसी इम्पोर्टेंट क्वेश्चन डिस्कशन करवा। चलो स्टार्ट करवा। प्रतिभूति कौन? प्रतिभूति हूँ ऋणदाता निकट बंधक रखा जाइथिबा जिनिस, माने आमे जो ऋणदाता जहाँ कठारु टंका आणुचे तांको पाखरे किछि जिनिस बंधक रखा जाउची। जो जिनिस को बंधक रखि के आमे किछि टंका तांको ठारु आणुचे से रखा जाइथिबा जिनिस को ही प्रतिभूति बोली आमे कहिबा। नेक्स्ट क्वेश्चन चाहिदा जमा। ताले चाहिदा जमा कौन ना जे जमा टंका कुरु चाहिदा मुताबक उठाई हुए, माने जेतिक टंका आमे को जमा रखिचे सेतिरु आमे जेतेबेले इमर्जेंसी समय रे हो कि किछि आमर दरकार हेला किछि आमे ସେଥିରୁ ଯେତିକି ପରିମାଣର ଜିନିଷ ଆମେ ଉଠାଇ ପାରୁଛେ ବା ଯେତିକି ଟଙ୍କା ଆମେ ଉଠାଇ ପାରିବା ତାକୁ ହିଁ କୁହାଯିବ ହେଉଛି ଚାହିଦା ଜମା। ମୁଦ୍ରା କ'ଣ ନା କୌଣସି ଦ୍ରବ୍ୟ ଯଦି ନେଣ ଦେଣର ମାଧ୍ୟମ ରୂପେ କାର୍ଯ୍ୟ କଲା, ମାନେ କ'ଣ ହେଲା ନା ଆମେ ଦୋକାନକୁ ଯାଉଛେ କି ମାର୍କେଟ ବୁଲିବାକୁ ଯାଉଛେ, ଗୋଟେ ଜିନିଷ ଆମର ଚଏସ୍ ହେଇଗଲା, ସେ ଜିନିଷକୁ ଆମକୁ ଆଣିବାର ଅଛି, ତ ତା ବଦଳରେ ଆମକୁ କ'ଣ ଦେବାକୁ ପଡ଼ୁଛି? ମୁଦ୍ରା ଦେବାକୁ ପଡ଼ୁଛି, ଆମକୁ ପଇସା ଦେବାକୁ ପଡ଼ୁଛି। ତାହେଲେ ମୁଦ୍ରା କ'ଣ ହେଲା ନା ନେଣ ଦେଣର ହେଉଛି ଗୋଟେ ମାଧ୍ୟମ ହେଇଗଲା। ତାହେଲେ ବ୍ୟାଙ୍କ, ତାହେଲେ ବ୍ୟାଙ୍କ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ବ୍ୟାଙ୍କ। ବ୍ୟାଙ୍କ କ'ଣ ନା ଜମାକାରୀ ଓ ଋଣଗ୍ରହୀତାଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ସଂସ୍ଥାକୁ ହିଁ ବ୍ୟାଙ୍କ କୁହାଯାଏ। ତ ବ୍ୟାଙ୍କ କ'ଣ ନା ଗୋଟେ ବ୍ୟକ୍ତି ଯିଏକି ଟଙ୍କା ନେବାକୁ ଚାହୁଁଛି ଆଉ ଜଣେ ଟଙ୍କା ଦେବାକୁ ଚାହୁଁଛି, ଜମାକାରୀ ଓ ଋଣଗ୍ରହୀତା, ଜମାକାରୀ ଓ ଋଣଗ୍ରହୀତାଙ୍କ ମଧ୍ୟରେ ଯେଉଁ ସଂସ୍ଥାଟି କାର୍ଯ୍ୟ କରୁଛି ସେହି ସଂସ୍ଥାକୁ ହିଁ କ'ଣ କୁହାଯାଏ ନା ବ୍ୟାଙ୍କ ବୋଲି କୁହାଯାଏ। ଗୃହ ଋଣ କ'ଣ ଯେଉଁଟାକୁ ଆମେ ଇଂଲିଶରେ କହୁ ହୋମ୍ ଲୋନ୍। ତାହେଲେ ଗୃହ ଋଣ କ'ଣ ନା ଘର ତୋଳିବା ପାଇଁ କରାଯାଉଥିବା ଋଣକୁ ଗୃହ ଋଣ ବୋଲି କୁହାଗଲା। ତ ଗୃହ ଋଣ କ'ଣ ନା ଆମେ ଯଦି ଗୋଟେ ଜାଗା ରଖିଛେ, ସେ ଜାଗାରେ ଆମେ ଘର ବନେଇବାକୁ ଚାହୁଁଛୁ, ଆମ ପାଖରେ ସେତିକି କିଛି ପଇସା ନାହିଁ, ଆମେ କ'ଣ କରିବା ନା ଆମ ଘରର କାଗଜପତ୍ର ବ୍ୟାଙ୍କରେ ଜମା ଦେଇ ସେଠୁ କିଛି ଟଙ୍କା ଲୋନ୍ ଆଣିବା, ସେଥିରେ ଆମେ କ'ଣ କରିବା ନା ଆମ ଘର ତୋଳିବା, ତାକୁ କହିବା ହେଉଛି ଗୃହ ଋଣ। ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ନା ଋଣ ପାଇଁ ଗ୍ରାମୀଣ କ୍ଷେତ୍ରରେ ମହିଳାମାନଙ୍କ ଦ୍ୱାରା ଗଠିତ ସଂସ୍ଥା। ଗାଁମାନଙ୍କରେ କିଛି ପରିମାଣର ସ୍ତ୍ରୀ ଲୋକ ମିଶିକିରି ଗୋଟେ ସଂସ୍ଥା ଗଢ଼ିଥାନ୍ତି। ସେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ଯାଇ ବ୍ୟାଙ୍କରୁ କିଛି ଟଙ୍କା ଆଣନ୍ତି, ତାଙ୍କୁ ହେଉଛି ଅଳ୍ପ ସୁଧରେ ହେଉଛି ବ୍ୟାଙ୍କ ତାଙ୍କୁ ଦେଇଥାଏ କ'ଣ ଋଣ ଦେଇଥାଏ। ସେ ଆଣିକି କ'ଣ କରନ୍ତି ନା ଗାଁରେ ଲୋକମାନେ ତାଙ୍କ ପାଖରୁ କିଛି ପରିମାଣରେ କମ୍ ସୁଧରେ ତାଙ୍କ ପାଖରୁ ଋଣ ନିଅନ୍ତି। ଏହାକୁ କ'ଣ କୁହାଯାଏ ନା ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ମାଧ୍ୟମରେ ମହିଳାମାନେ କ'ଣ ହୁଅନ୍ତି ନା ରୋଜଗାରକ୍ଷମ ହୁଅନ୍ତି ବା ମାନେ ସେମାନଙ୍କର କ'ଣ ହୁଏ ନା ଡେଭଲପ୍ ହୁଏ, ସେମାନେ କାହା ଉପରେ ନିର୍ଭର କରନ୍ତିନି, ନିଜ କାର୍ଯ୍ୟ ନିଜେ ହିଁ କରିପାରନ୍ତି। ଗୋଟିଏ ପଦରେ ଉତ୍ତର ଦେବା ଭଳିଆ କ୍ୱେଶ୍ଚିନ୍ ଚାଲ କରିବା। ବ୍ୟାଙ୍କ ଓ ସମବାୟ ସଂସ୍ଥାଗୁଡ଼ିକ କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି? ଯେଉଁ ବ୍ୟାଙ୍କ ରହିଛି ଓ ସମବାୟ ସଂସ୍ଥାଗୁଡ଼ିକ ରହିଛି ସେଗୁଡ଼ିକ କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି ନା ଆନୁଷ୍ଠାନିକ ସଂସ୍ଥାର। ଆମେ ପଢ଼ିଥିଲେ ନେକ୍ସଟ କ୍ଲାସ୍ରେ ଆମେ ଲାଷ୍ଟ କ୍ଲାସ୍ରେ ଆମେ ଯେତେବେଳେ ଡିସ୍କସନ୍ କରିଥିଲେ ମୁଁ କହିଥିଲି ଦୁଇ ପ୍ରକାରର ସଂସ୍ଥା ରହିଛି, ଗୋଟେ ହେଉଛି ଆନୁଷ୍ଠାନିକ ଗୋଟେ ଅଣଆନୁଷ୍ଠାନିକ। ତ ବ୍ୟାଙ୍କ ଓ ସମବାୟ ସଂସ୍ଥାଗୁଡ଼ିକ ହେଉଛି ଆନୁଷ୍ଠାନିକ ସଂସ୍ଥା ଅଟନ୍ତି, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଅଣଆନୁଷ୍ଠାନିକ ସଂସ୍ଥା ଅଟେ। ମନେ ରଖିଥାଏ ଏଗୁଡ଼ା ସବୁ ମହାଜନ, କାବୁଲିୱାଲା, ବ୍ୟବସାୟୀ ଇତ୍ୟାଦି କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି? ଏବେ ସାଙ୍ଗେ ସାଙ୍ଗେ ମୁଁ କହିଲି ଯେ କ'ଣ ନା ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟବସାୟୀ, କାବୁଲିୱାଲା, ମହାଜନ ଏମାନେ ସବୁ କେଉଁଥିରେ ଅନ୍ତର୍ଭୁକ୍ତ ଅଟନ୍ତି? ଏମାନେ ସବୁ ଅଣଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥାଗୁଡ଼ିକର କାର୍ଯ୍ୟାବଳୀ କାହାର ପ୍ରତ୍ୟେକ ତତ୍ତ୍ୱାବଧାନରେ ହୋଇଥାଏ ନା ରିଜର୍ଭ ବ୍ୟାଙ୍କ। ଆମର କେଉଁ ଅନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ରହିଛି ସେହି ଅନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ କାହାର ତତ୍ତ୍ୱାବଧାନରେ ମାନେ କାହାଠାରୁ ହେଲ୍ପ ନେଇ କରିଥାନ୍ତି ନା ରିଜର୍ଭ ବ୍ୟାଙ୍କରୁ। କେଉଁ ସଂସ୍ଥାଗୁଡ଼ିକ ସବୁବେଳେ ଉଚ୍ଚ ହାର ସୁଧ ଦାବି କରନ୍ତି? କେଉଁ ସଂସ୍ଥାଗୁଡ଼ିକ ସବୁଠାରୁ ଉଚ୍ଚ ହାରରେ ସୁଧ ଦାବି ନା ଅଣଆନୁଷ୍ଠାନିକ? ଅନୁଷ୍ଠାନିକରେ ନା କିଛି ପରିମାଣରେ ନିର୍ଦ୍ଦିଷ୍ଟ ଟଙ୍କା ଦେଇପାରିବ ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟ କ'ଣ କରେ ନା କମ୍ ସୁଧରେ ହେଉଛି ଋଣ ମାନେ ଟଙ୍କା ଯୋଗାଇ ଦେଇଥାଏ, ଲୋନ୍ ଯୋଗାଇ ଦେଇଥାଏ, କିନ୍ତୁ ଅଣଆନୁଷ୍ଠାନିକ ସେମାନଙ୍କ ଇଚ୍ଛା ଉପରେ ନିର୍ଭର କରେ, ତୁମକୁ କେତେ ଟଙ୍କାର ଋଣ ଦେବେ, ତୁମକୁ କେବେଠାରୁ ତୁମଠୁ ନେଇଯିବେ, ତୁମ ଉପରେ କେତେ ପ୍ରେସର ପକାଇବେ, ସେମାନେ ତୁମକୁ କ'ଣ ତୁମ ଜମିବାଡ଼ି ବି ନେଇଯିବେ। ଅଣଆନୁଷ୍ଠାନିକ ହେଉଛି କ'ଣ କରନ୍ତି ନା ଅଣଆନୁଷ୍ଠାନିକ ହେଉଛି ସଂସ୍ଥାଗୁଡ଼ିକ ଉଚ୍ଚ ହାରରେ ସୁଧ ଦାବି କରନ୍ତି। ଗ୍ରାମୀଣ କ୍ଷେତ୍ରରେ ଗରିବ
ଶ୍ରେଣୀର ମହିଳାମାନେ କେଉଁ ଗୋଷ୍ଠୀ ଗଠନ କରି ସଞ୍ଚୟ ଋଣ କରିଥାନ୍ତି ନା ସ୍ୱୟଂ ସହାୟକ ଗୋଷ୍ଠୀ? ଅଲରେଡ଼ି ଡିସ୍କସନ୍ ହେଇଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀ। ସାଧାରଣତଃ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମ୍ରେ କେତେ ସଭ୍ୟ ରହିଥାନ୍ତି ନା 15ରୁ 20 ଜଣ। ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଗାଁମାନଙ୍କରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ଗୋଟେ ଗୋଟେ ଗୋଷ୍ଠୀରେ 15ରୁ 20 ଜଣ ହେଉଛି କ'ଣ ଥାଆନ୍ତି, ମେମ୍ବର ରହିଥାନ୍ତି, ତାଙ୍କ ପାଇଁ ସଭ୍ୟ ରହିଥାନ୍ତି। ଗ୍ରାମୀଣ ଗରିବ ଶ୍ରେଣୀର ଲୋକମାନେ ସହଜ ଓ ଶସ୍ତାରେ ଋଣ ପ୍ରଦାନ କରିବା କ୍ଷେତ୍ରରେ କେଉଁ ଦେଶରେ ଗ୍ରାମୀଣ ବ୍ୟାଙ୍କର କାର୍ଯ୍ୟ ଉଲ୍ଲେଖନୀୟ ଯୋଗ୍ୟ, ମାନେ କେଉଁ ଦେଶର ଗ୍ରାମୀଣ ବ୍ୟାଙ୍କ ହେଉଛି ନା ବାଂଲାଦେଶ? ସବୁବେଳେ ମନେ ରଖିଥିବା ବାଂଲାଦେଶର ଗ୍ରାମୀଣ ବ୍ୟାଙ୍କ କେଉଁ ରହିଛି ସେଇଟା କ'ଣ ନା ଗରିବ ଶ୍ରେଣୀର ଲୋକମାନଙ୍କୁ ସହଜ ଓ ଶସ୍ତାରେ ଋଣ ପ୍ରଦାନ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ଅଟେ। କେଉଁ ମସିହାରେ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ ସ୍ଥାପିତ ହୋଇଛି ନା 1970 ମସିହାରେ? ଭଲସେ ମନେ ରଖିଥାଉ, 1970 ମସିହାରେ କ'ଣ ନା ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ ସ୍ଥାପିତ ହୋଇଥିଲା। ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ କେତେ ଗୋଟି ଗ୍ରାମକୁ ନେଇ ଗଠିତ ହୋଇଛି ନା 40,000 ଗ୍ରାମକୁ ନେଇ ଗଠିତ ହୋଇଛି? ଆମ ବାଂଲାଦେଶ କେଉଁ ଅଛି, ତ ବାଂଲାଦେଶରେ ଯେଉଁ ଗ୍ରାମୀଣ ବ୍ୟାଙ୍କ 1970 ମସିହାରେ ଗଠନ କରାଯାଇଥିଲା, ତ 40,000 ଗ୍ରାମକୁ ନେଇ ହେଉଛି ଗ୍ରାମୀଣ ବ୍ୟାଙ୍କ ତାଙ୍କର ଗଠନ କରାଯାଇଛି। ବାଂଲାଦେଶର ଗ୍ରାମୀଣ ବ୍ୟାଙ୍କର ସଭ୍ୟ ସଂଖ୍ୟା ପ୍ରାୟ କେତେ ନା 6 ଲକ୍ଷ। ତାହେଲେ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କର ସଂଖ୍ୟା କେତେଟା ଅଛି ନା 6 ଲକ୍ଷ ହେଉଛି ଗ୍ରାମୀଣ ବ୍ୟାଙ୍କ ସଂସ୍ଥା ଅଛି। ଶୂନ୍ୟ ସ୍ଥାନ ତାହେଲେ ପୂରଣ କରିବା। ଯେକୌଣସି ଦ୍ରବ୍ୟ ଯଦି ନେଣ ଦେଣର ମାଧ୍ୟମ ରୂପେ କାର୍ଯ୍ୟ କରେ ତାହେଲେ ତାକୁ ଡ୍ୟାସ୍ ଆଖ୍ୟା ଦିଆଯାଇଥାଏ, ତାହାକୁ ତାହେଲେ ଆମେ ମୁଦ୍ରାର ଆଖ୍ୟା। ଅଲରେଡ଼ି କୁହାହେଇଛି ମୁଦ୍ରା କ'ଣ କହିଥିଲି ନା ଯେଉଁ ଜିନିଷରେ ଆମେ କ'ଣ କରୁ ନା ନେଣ ଦେଣର ମାଧ୍ୟମ ରୂପେ ଆମେ ଗୋଟେ ଜିନିଷ ଆଣିବା ପାଇଁ ଆମକୁ କ'ଣ ଦରକାର ଅଛି ନା ସେ ଜିନିଷର ଆବଶ୍ୟକତା ଅଛି, ସେଥିପାଇଁ ଆମେ କ'ଣ କରିବା ନା ଯାହାଠାରୁ ଆଣିବା ତାକୁ କ'ଣ କରିବା ନା ମୁଦ୍ରା ଦେବା। ତ ନେଣ ଦେଣର ମାଧ୍ୟମ ହେଉଛି ମୁଦ୍ରାକୁ ଆଖ୍ୟା ଦିଆଯାଇଛି। ଆଧୁନା ଆମ କେବଳ ଡ୍ୟାସ୍ ଧାତୁ ନିମିତ୍ତ ମୁଦ୍ରା ଦେଖିବାକୁ ପାଉ ନା ଆମେ ହେଉଛି ନିକେଲର, ଅଧୁନା ଆମେ ନିକେଲ ଆଉ ବ୍ରୋଞ୍ଜର ଧାତୁରେ ନିର୍ମିତ ମୁଦ୍ରା ଦେଖିବାକୁ ପାଉ। ଆମ ଦେଶ ସରକାର ତରଫରୁ ଡ୍ୟାସ୍ ବ୍ୟାଙ୍କ ମୁଦ୍ରା ପ୍ରଚଳନ କରିଛି ନା ରିଜର୍ଭ ବ୍ୟାଙ୍କ, ଯେଉଁଟାକୁ ଆମେ କ'ଣ କହୁଛେ ନା ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ବୋଲି ଆମେ ଯେଉଁଟାକୁ କହୁଛେ। ବ୍ୟାଙ୍କଗୁଡ଼ିକ ଜମା ଟଙ୍କାରେ ଡ୍ୟାସ୍ ପ୍ରତିଶତ ନିଜ ପାଖରେ ରଖିଥାନ୍ତି ନା 15%? ଅଲରେଡ଼ି ମୁଁ ପଢ଼େଇବା ବେଳେ ଗୁଡ଼ାକ ଡିସ୍କସନ୍ କରିଥିଲି, କାଲି ତୁମର ରିକଲ୍ ପାଇଁ ମୁଁ ପୁଣି ଆଉଥରେ ରିପିଟ୍ କରୁଛି। ଯେଉଁମାନେ ହେଉଛି ଦେଖିନାହାନ୍ତି ପାର୍ଟ 1 ପାର୍ଟ 2ର ଭିଡ଼ିଓ ସେମାନେ ଦେଖିନେବେ, ପାର୍ଟ 1 ପାର୍ଟ 2ର ଭିଡ଼ିଓ ଯେଉଁମାନଙ୍କୁ ସହଜ ହେବ ଏଇ କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ। ବ୍ୟାଙ୍କଗୁଡ଼ିକ ଜମା ଟଙ୍କାର ଡ୍ୟାସ୍ ପ୍ରତିଶତ ନିଜ ପାଖରେ ରଖିଥାନ୍ତି ନା 15% ହେଉଛି ନିଜ ପାଖରେ ରଖିପାରିବେ। ଋଣ ପ୍ରଦାନ କରିବାରେ ବ୍ୟାଙ୍କ ଏକ ଡ୍ୟାସ୍ ସଂସ୍ଥା ଅଟେ ନା ଋଣ ପ୍ରଦାନ କରିବାରେ ବ୍ୟାଙ୍କ ଏକ କେଉଁ ସଂସ୍ଥା? ନା ଆନୁଷ୍ଠାନିକ। ଅଲରେଡ଼ି କହିଛି ବ୍ୟାଙ୍କ ଗୋଟେ ଆନୁଷ୍ଠାନିକ, ସ୍ୱୟଂ ସହାୟକ ଗୋଷ୍ଠୀ, ମହାଜନ ଏମାନେ ସବୁ ଅଣଆନୁଷ୍ଠାନିକ ରହନ୍ତି। ଡ୍ୟାସ୍ ଗୋଷ୍ଠୀରେ 15ରୁ 20 ଜଣ ସଭ୍ୟ ଥାଆନ୍ତି, କେଉଁଥିରେ ନା ସ୍ୱୟଂ ସହାୟକ ଗୋଷ୍ଠୀରେ। ସ୍ୱୟଂ ସହାୟକ ଗୋଷ୍ଠୀରେ 15ରୁ 20 ଜଣ ହେଉଛି ସଭ୍ୟ ଥାଆନ୍ତି। ଋଣ ପ୍ରଦାନ କରିବାରେ ବ୍ୟାଙ୍କ ଏକ ଡ୍ୟାସ୍ ସଂସ୍ଥା, ବ୍ୟାଙ୍କ ହେଉଛି ଗୋଟେ ଆନୁଷ୍ଠାନିକ ସଂସ୍ଥା। ଡ୍ୟାସ୍ ସଂସ୍ଥା ଗୁଡ଼ିକରେ ଶତକଡ଼ା ହାରରେ ରିପିଟ୍ ହେଇଗଲା କ୍ୱେଶ୍ଚିନ୍, ଡ୍ୟାସ୍ ସଂସ୍ଥା ଗୁଡ଼ିକ ଶତକଡ଼ା ହାରରେ ଅଧିକ ସୁଧ ଦେବାକୁ ହୋଇଥାଏ। ଡ୍ୟାସ୍ ସଂସ୍ଥା ଗୁଡ଼ିକ ଶତକଡ଼ା ହାରରେ ଅଧିକ ସୁଧ ଦେବାକୁ ପଡ଼ିନାହିଁ ନା ଅଣଆନୁଷ୍ଠାନିକ। ଅଲରେଡ଼ି କୁହାହେଇଛି ଅଣଆନୁଷ୍ଠାନିକ ହେଉଛି କ'ଣ କରେ ନା ତାଙ୍କ ଇଚ୍ଛା ଅନୁସାରେ ସେମାନେ କ'ଣ କରନ୍ତି ନା ଅଧିକରୁ ଅଧିକ ସୁଧ ଦିଅନ୍ତି। ତାପରେ ଡ୍ୟାସ୍ ଗୋଷ୍ଠୀରେ 15ରୁ 20 ଜଣ ସଭ୍ୟ ଥାଆନ୍ତି ନା ସ୍ୱୟଂ ସହାୟକ ଗୋଷ୍ଠୀରେ 15ରୁ 20 ଜଣ ସଭ୍ୟ ଥାଆନ୍ତି। ଗ୍ରାମୀଣ କ୍ଷେତ୍ରରେ ବନ୍ଧୁବାନ୍ଧବ ମୋଟ ଋଣର ଡ୍ୟାସ୍ ପ୍ରତିଶତ ହେଉଛି ଯୋଗାଇଥାନ୍ତି। 7 ଗ୍ରାମୀଣ କ୍ଷେତ୍ରରେ ବନ୍ଧୁବାନ୍ଧବ ମୋଟ ଋଣର 7% ହେଉଛି ଯୋଗାଇଥାନ୍ତି, ଠିକ୍ ଭୁଲ? ଗ୍ରାମୀଣ କ୍ଷେତ୍ରରେ ବନ୍ଧୁବାନ୍ଧବ ମୋଟ ଋଣର 7% ଯୋଗାଇଥାନ୍ତି, ଏଇଟା ଠିକ୍ ଅଛି। ଭାରତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି, ଏଇଟା ଠିକ୍ ଅଛି, କାରଣ ଆମର ହେଉଛି ରିଜର୍ଭ ବ୍ୟାଙ୍କ ହିଁ ଆମକୁ ଋଣ ପ୍ରଦାନ କରିବାର ହେଉଛି ପ୍ରଚଳନ କରିଥାଏ। ଚାହିଦା ଜମାରେ ଟଙ୍କା ମୁଦ୍ରା ବ୍ୟତୀତ ଅନ୍ୟ ଚେକ୍ ମାଧ୍ୟମ ଦ୍ୱାରା ନିଜର ପ୍ରାପ୍ୟ ପ୍ରଦାନ କରିଥାଏ, ଏଇଟା ବି ଠିକ୍ ଅଛି। ଚାହିଦା ଜମାରେ ଆମର ଯାହା ଥାଏ ଟଙ୍କା ଆଉ ମୁଦ୍ରା ବ୍ୟତୀତ ଆମେ ଚେକ୍ ଆକାରରେ ମଧ୍ୟ ଆମେ କ'ଣ କହୁ ନା ଆମ ଟଙ୍କାକୁ ଆମେ ପ୍ରଦାନ କରିଥାଉ। ବ୍ୟାଙ୍କ ତା'ର ଜମା ଟଙ୍କାର ମୁଖ୍ୟ ଭାଗରୁ ଉପଭୋକ୍ତାଙ୍କୁ ଋଣ ପ୍ରଦାନ କରି ବିନିଯୋଗ କରିଥାଏ, ଏଇଟା ବି ଠିକ୍ ଅଛି। ବ୍ୟାଙ୍କ କ'ଣ କରେ ନା ତା ଯେଉଁ ଜମା ଟଙ୍କା ରହିଥାଏ ସେଥିରୁ କିଛି ପରିମାଣରେ କ'ଣ କରିଥାଏ ନା ଋଣ ପ୍ରଦାନ କରି ବିନିଯୋଗ କରିଥାଏ, ଏଇଟା ଠିକ୍ ଅଛି। ବ୍ୟାଙ୍କ ଜମାକାରୀ ଓ ଋଣଗ୍ରହୀତାଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ କାର୍ଯ୍ୟ କରେ, ଏଇଟା ଠିକ୍ ଅଛି। ଆମେ ଜାଣିଛେ ବ୍ୟାଙ୍କ ହିଁ ମଝିରେ ହିଁ କାମ କରେ, ଜମାକାରୀ ଯିଏ ଜମା କରେ ଆଉ ଯିଏ ଋଣଗ୍ରହୀତା ଯିଏ ଋଣ ନିଏ ତାଙ୍କଠାରୁ ତା ମଧ୍ୟରେ ମାଧ୍ୟମ କିଏ ବ୍ୟାଙ୍କ ହିଁ ରହିଥାଏ। ବ୍ୟାଙ୍କର ମୁଖ୍ୟ ଆୟର ପ୍ରଥା ହେଉଛି ସୁଧ, ଠିକ୍ ଅଛି ଏଇଟା, କାରଣ ସିଏ ହେଉଛି ସୁଧ ଲଗାଇକି ହିଁ ତ ତାଙ୍କର ଟ୍ରାଞ୍ଜାକ୍ସନ୍
ଜଣଙ୍କର ପଇସାକୁ ଅନ୍ୟ ଜଣଙ୍କ ପାଖରେ ଟଙ୍କା ସୁଧ ଆକାରରେ ଲଗେଇଥାନ୍ତି, ଏଇଟା ଠିକ୍ ଅଛି। ଋଣଦାତା ଋଣ ଦେବା ପୂର୍ବରୁ ଋଣ ଗ୍ରହୀତାଙ୍କ ଠାରୁ ପ୍ରତିଭୂତି ଦାବି କରିଥାନ୍ତି, ଏଇଟା ବି ଠିକ୍ ଅଛି। ଆମେ କହିଥିଲେ କିଛି ଜିନିଷ ଆମକୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼େ, ଆମକୁ ମର୍ଗେଜ୍ ଆକାରରେ ହେଉ କି ପ୍ରତିଭୂତି ଆକାରରେ ବା ବନ୍ଧକ ଆକାରରେ ଆମକୁ କିଛି ଜିନିଷ ହେଉଛି ରଖିବାକୁ ପଡ଼ିଥାଏ, ଏଇଟା ଠିକ୍ ଅଛି। ସୁଧର ହାର ପ୍ରତିଭୂତି କାଗଜପତ୍ର ବା ଜିନିଷ ଋଣ ପ୍ରଦାନର କିସମକୁ ସୁଧର ପରିଶୋଧ କୁହାଯାଇଥାଏ, ଏଇଟା କ'ଣ ଅଛି ନା ଭୁଲ ଅଛି, ନା ଏଇଟା ଭୁଲ। ସୁଧର ହାର ପ୍ରତିଭୂତି କାଗଜପତ୍ର ବା ଜିନିଷ ଋଣ ପ୍ରଦାନକାରୀ କିସମକୁ ସୁଧର ପ୍ରତିଶୋଧ ବୋଲି କୁହାଯାଇନଥାଏ, ଏଇଟା ଭୁଲ ଅଛି। ଗାଁର ମହାଜନ, ଗାଁର ମହାଜନ କେତେରେ ଋଣର ଉଚ୍ଚତାର କେତେ ହୋଇଥାଏ ନା 3% ହୋଇଥାଏ, ବନ୍ଧୁବାନ୍ଧବଙ୍କର କେତେ ହୋଇଥାଏ ନା 7%, ସମବାୟ ସମିତିର 22%, ବାଣିଜ୍ୟିକ ବ୍ୟାଙ୍କ ହେଉଛି 20%, ବ୍ୟବସାୟୀ ହେଉଛି କେତେ ହୋଇଥାଏ ନା ବ୍ୟବସାୟୀ ହେଉଛି ଆମର 3% ହୋଇଥାଏ। ଆଉ ଥରେ କହୁଛି ଶୁଣ, ଗାଁର ମହାଜନ ଆମର ଋଣର ଉତ୍ସ କେତେ ହୋଇଥାଏ ନା 3% ହୋଇଥାଏ, ବନ୍ଧୁବାନ୍ଧବ ଆମର 7% ହୋଇଥାନ୍ତି, ସମବାୟ ସମିତି ହେଉଛି 22% ହୋଇଥାଏ, ବାଣିଜ୍ୟିକ ବ୍ୟାଙ୍କ 20%, ବ୍ୟବସାୟୀ 3%। ଆଜି ପାଇଁ ଏତିକି, ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।